ଜୟ ହିନ୍ଦ, ଜୟ ଭାରତ। ଆପଣମାନଙ୍କୁ ଏସ୍ ଏମ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସମସ୍ତେ ଏଇ ପୋଷ୍ଟଟି ଜାଣିଥିବେ। ଏହାକୁ ବିରାଟ କୋହଲି ତାଙ୍କ ରିଟାୟାରମେଣ୍ଟ ପୋଷ୍ଟ ଭାବରେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ବିରାଟ କୋହଲି ମଧ୍ୟ ରୋହିତ ଶର୍ମା ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ପରି ଇନଷ୍ଟାଗ୍ରାମ ପୋଷ୍ଟରେ ତାଙ୍କର ଟେଷ୍ଟ କ୍ୟାରିୟରର ରିଟାୟାରମେଣ୍ଟ ଆନାଉନ୍ସମେଣ୍ଟ କରିଛନ୍ତି। ଆମେ ଏହାକୁ ଦେଖି ସମସ୍ତେ ଦୁଃଖିତ। ଆସନ୍ତୁ, ଆମେ ଜାଣିବା ବିରାଟ କୋହଲିଙ୍କର ଟେଷ୍ଟ କ୍ୟାରିୟର ବିଷୟରେ। ବିରାଟ କୋହଲିଙ୍କୁ ଏମିତି ହିଁ କିଙ୍ଗ କୁହାଯାଏନି। ସେ 2009 ମସିହାରେ ଟେଷ୍ଟରେ ଟେଷ୍ଟ କ୍ୟାରିୟର ଆରମ୍ଭ କରିଥିଲେ। ସେ ଟୋଟାଲ ଉପରେ 123ଟି ମ୍ୟାଚ୍, 210 ଇନିଂସ, 9000 ପ୍ଲସ୍ ରନ୍, 30ଟି ଶତକ, 31ଟି ଅର୍ଦ୍ଧଶତକ, ଆଭରେଜ ହେଉଛି 46.46, strike rate 58.92 test କ୍ରିକେଟରେ। ଏଇଥିପାଇଁ ୟାଙ୍କୁ ବିରାଟ କୋହଲିଙ୍କୁ କିଙ୍ଗ କୁହାଯାଏ। ବିରାଟ କୋହଲି 36 ବର୍ଷ ବୟସରେ ରିଟାୟାର୍ଡ ନେଇଛନ୍ତି। ଏହା ସମସ୍ତଙ୍କୁ ବହୁତ ବାଧିଛି, କାହିଁକିନା ସେ 36 ବର୍ଷ ବୟସରେ ଯେଉଁଭଳି ଫିଟ୍ ଥିଲେ, ଆଜିକାଲିର 20-21 ବର୍ଷର ପିଲା ମଧ୍ୟ ସେଭଳି ଭାବେ ଫିଟ୍ ନାହାନ୍ତି। ଯେତେବେଳେ 2014 ମସିହାରେ ମହେନ୍ଦ୍ର ସିଂ ଧୋନି ଟେଷ୍ଟ କ୍ୟାରିୟରରୁ ରିଟାୟାରମେଣ୍ଟ ଆନାଉନ୍ସ କରିଥିଲେ 90ଟି ଟେଷ୍ଟ ଖେଳିକି, ସେତେବେଳେ ବହୁତ ମିଡ଼ିଆ ବାଲା ଏବଂ ବହୁତ କ୍ରିକେଟ ଆନାଲିସିସ୍ କହିଥିଲେ କି ଇଣ୍ଡିଆନ୍ ଟେଷ୍ଟ ଟିମ୍ ଏବେ ପୁରା ବର୍ବାଦ ହେଇଯିବ, ଏବେ ଟେଷ୍ଟ କ୍ୟାପ୍ଟେନ୍ ପାଇଁ କେହି ବି ନାହାନ୍ତି। କିନ୍ତୁ ସେ ଜାଣିନଥିଲେ ନୂଆ ଏରା ଆରମ୍ଭ ହେବାକୁ ଯାଉଛି ଟେଷ୍ଟ କ୍ୟାରିୟରରେ, ଯାହାର କ୍ୟାପ୍ଟେନ୍ ହେଉଛନ୍ତି ବିରାଟ କୋହଲି। ସେ ଟୋଟାଲ ଉପରେ 68ଟି ମ୍ୟାଚ୍ ଖେଳିଛନ୍ତି। ତା ଦେହରେ ୱନ୍ କରିଛନ୍ତି 40ଟି, ଲଷ୍ଟ 17, ଡ୍ର 11ଟି ଏବଂ ତାଙ୍କ ୱିନିଂ ପରସେଣ୍ଟେଜ୍ ହେଉଛି 58.82 ଆଜ୍ ଏ କ୍ୟାପ୍ଟେନ୍। ଏହି ରେକର୍ଡ଼ରୁ ଆମେ ସମସ୍ତେ ଜାଣିପାରୁଥିବା ଯେ ବିରାଟ କୋହଲି ହେଉଛନ୍ତି ଟେଷ୍ଟରେ number one captain in India. Virat Kohli ହେଉଛନ୍ତି ଏକ ଏଭଳି ବ୍ରାଣ୍ଡ, ସେ ଯେଉଁ ଜାଗାକୁ ଯାଆନ୍ତୁ, ସେ ଅଷ୍ଟ୍ରେଲିଆ ହେଉ, ଇଂଲଣ୍ଡ ହେଉ, ସାଉଥ ଆଫ୍ରିକା ହେଉ, ସେ ଜାଗାରେ ଷ୍ଟାଡ଼ିୟମର ଲୋକମାନଙ୍କୁ ଟିକେଟ୍ ବିକିବାକୁ ପଡ଼େ ନାହିଁ। ସେ ଜାଗାରେ ଅଟୋମେଟିକାଲି ଷ୍ଟାଡ଼ିୟମ ଫୁଲ୍ ହେଇଯାଏ। ବିରାଟ କୋହଲିଙ୍କୁ ବହୁତ ଲୋକ ତାଙ୍କ ଆଗ୍ରେସନ୍ ପାଇଁ ଟ୍ରୋଲ୍ ମଧ୍ୟ କରନ୍ତି। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ବିରାଟ କୋହଲି ଆଗ୍ରେସନରେ ହିଁ ବେଷ୍ଟ ପରଫର୍ମାନ୍ସ ଦିଅନ୍ତି ବୋଲି। ସେ ତାଙ୍କ ଟେଷ୍ଟ କ୍ୟାରିୟରରେ ଯେବେ କ୍ୟାପ୍ଟେନ୍ ହେଲେ, ସେ ପାଞ୍ଚଟି ବୋଲରଙ୍କୁ ନେଇକି ତାଙ୍କ ଟେଷ୍ଟ ଟିମ୍ ତିଆରି କରିଥିଲେ, ଯାହାଫଳରେ କି ଅପୋଜିସନ୍ ମାନଙ୍କର ଭୟ ହେଇଯାଉଥିଲା। ଏମାନେ ସ୍ପିନରକୁ ହିଁ ଖେଳଉନାହାନ୍ତି। ଅନ୍ୟ ଟିମ୍ ମାନଙ୍କର ଭୟ ହେଇଯାଉଥିଲା ବିରାଟ କୋହଲିଙ୍କର ଟିମ୍କୁ ଦେଖିକି। ଆପଣ ଦେଖୁଥିବେ, ଯେତେବେଳେ ବିରାଟ କୋହଲି କ୍ୟାପ୍ଟେନ୍ ହେଲେ, ସେ ତାଙ୍କ ଟିମ୍ରେ ପାଞ୍ଚଟି ବୋଲରଙ୍କୁ ନେଇକି ଆରମ୍ଭ କରିଥିଲେ। ପୁଣି ପାଞ୍ଚଟି ଯାକ ହେଉଛନ୍ତି ପେସର। ସେ ଦୁନିଆର ଯେକୌଣସି ଜାଗା ହଉ, ଅଷ୍ଟ୍ରେଲିଆ ହଉ, ଇଂଲଣ୍ଡ ହଉ, ସାଉଥ ଆଫ୍ରିକା ହେଉ, ଯେଉଁ ଜାଗା ହଉ, ୟୁଏଇ ହଉ କିମ୍ବା ଆମେରିକା ହଉ, ସେ କ୍ୟାପ୍ଟେନସିପ୍ କରିଛନ୍ତି ମାନେ ପାଞ୍ଚଟା ବୋଲର ହିଁ ରଖିବେ ମାନେ ରଖିବେ। ଆଜି ଯାଏଁ ବି ଇଣ୍ଡିଆନ୍ ଟେଷ୍ଟ କ୍ରିକେଟରେ ପାଞ୍ଚଟି ବୋଲରକୁ ହିଁ ନେଇକି ଖେଳା ହେଉଛି। ଏ ଆଇଡ଼ିଆକୁ ବିରାଟ କୋହଲି ହିଁ ଆଗ ଆରମ୍ଭ କରିଥିଲେ। ଯେତେବେଳେ ବିରାଟ କୋହଲି କ୍ୟାପ୍ଟେନ୍ ଥିଲେ, ସେତେବେଳେ ଟେଷ୍ଟ କ୍ରିକେଟ କେହି ଦେଖିବାକୁ ପସନ୍ଦ ବି କରୁନଥିଲେ। କିନ୍ତୁ ଯେତେବେଳେ ବିରାଟ କୋହଲି କ୍ୟାପ୍ଟେନ୍ସି ଆରମ୍ଭ କଲେ, ସମସ୍ତେ ଟେଷ୍ଟ କ୍ରିକେଟର ଫର୍ମାଟ୍ ହିଁ ଚେଞ୍ଜ କରିଦେଲେ। ସେ ଟେଷ୍ଟ କ୍ରିକେଟକୁ ଟି20 ଫର୍ମାଟ୍ରେ ଖେଳିଲେ, ଯାହାଫଳରେ ଲୋକଙ୍କୁ ଦେଖିବାକୁ ଇଣ୍ଟରେଷ୍ଟ ହେଲା ଏବଂ ସବୁ ଲୋକ ଟେଷ୍ଟ କ୍ରିକେଟ ଦେଖିବା ପାଇଁ ଇଣ୍ଟରେଷ୍ଟ ମଧ୍ୟ ହେଲେ। ଯେତେବେଳେ ବିରାଟ କୋହଲି କ୍ୟାପ୍ଟେନ୍ସି ହେଲେ, ସେତେବେଳେ ଲୋକଙ୍କର ମାଇଣ୍ଡରେ ଥିଲା କି ଟେଷ୍ଟ କ୍ରିକେଟ ହେବ ଯଦି ଜିତ, ନାଇଁ ତ ଡ୍ର କରିଦିଅ। 70% ଡ୍ର କରିଦିଅ, 30% ଯଦି ଜିତିଗଲେ ଜିତିଗଲେ, ହାରିଗଲେ ହାରିଗଲେ। ଜିତିବା ବହୁତ କଷ୍ଟ ଥିଲା। କିନ୍ତୁ ଯେତେବେଳେ ବିରାଟ କୋହଲି କ୍ୟାପ୍ଟେନ୍ ହେଲେ, ତାଙ୍କ ମାଇଣ୍ଡରେ ହେଲା କି କେବଳ ଆମେ ଜିତିବା, ଜିତିବା ନହେଲେ ହାରିବା, ଡ୍ର ବିଲକୁଲ ନାହିଁ, ଜିତିବା ନହେଲେ ହାରିବା। ତଥାପି ମ୍ୟାଚ୍ ଡ୍ର ହେଇଛି 11ଟି, କିନ୍ତୁ ସେ ଯେଉଁ ପୋଜିସନରେ ଡ୍ର ହେଇଛି, ସେ ଜାଗାରେ ଇଣ୍ଡିଆ ହାରୁଥିଲା। ଆପଣ ଏଇଟାକୁ ବି ଧ୍ୟାନ ଦିଅନ୍ତୁ। ବିରାଟ କୋହଲି ତାଙ୍କ ଲାଷ୍ଟ ମ୍ୟାଚ୍ ବର୍ଡର ଗାଭାସ୍କର ଟ୍ରଫିରେ ଖେଳିଥିଲେ, ଯେଉଁଥିରେ କି ତାଙ୍କ ଫର୍ମ ଏତେ ଭଲ ନଥିଲା। କିନ୍ତୁ ଆମେ ତାଙ୍କୁ ସେ ଜାଗାରେ ବି ଦେଖିଲେ। କିନ୍ତୁ ଯଦି ସେ ଆଗୁଆ କହିଥାନ୍ତି କି ଆମର ରିଟାୟାରମେଣ୍ଟ ହେଉଛି, ମୁଁ ଏଇ ଜାଗାରେ, ଏଇଟା ମୋ ଲାଷ୍ଟ ରିଟାୟାରମେଣ୍ଟ ଖେଳ, ତାହେଲେ ତ ସିଏ ବି ଜାଣିଛନ୍ତି, ଲୋକ ବି ଜାଣିଛନ୍ତି କି ସେ ଷ୍ଟାଡ଼ିୟମ୍ କି ଲୋକ ସେଠି ବାଡ଼ିଆ ପିଟା ହେଇଯାଇଥାନ୍ତେ। ସେଥିପାଇଁ କି ସିଏ ବୋଧେ କହିଲେନି କି ମୋର ଏଇଟା ଲାଷ୍ଟ ରିଟାୟାରମେଣ୍ଟ ବୋଲି। ଛାଡ଼, ସେ ଯାହା ବି କରିଥିବେ, ତାଙ୍କ ଫ୍ୟାମିଲି ପାଇଁ କି ତାଙ୍କ ପିଲାଙ୍କ ପାଇଁ ସେ ଭାବିଚିନ୍ତି କରିଥିବେ। ବିରାଟ କୋହଲିଙ୍କ ଭଳିଆ ଲୋକ ହେଉଛନ୍ତି ଯୁଗ ପୁରୁଷ। ଇଏ ବହୁତ ଯୁଗରେ ଗୋଟେ ହୁଅନ୍ତି। ୟାଙ୍କର ରିଟାୟାରମେଣ୍ଟ ନାହିଁ କି ୟାଙ୍କର ଏରା କେବେ ଏଣ୍ଡ ହୁଏନି। ଲାଷ୍ଟକୁ ଏତିକି କହିବି, thank you Virat Kohli. ଆପଣଙ୍କର ଅମେଜିଂ କଣ୍ଟ୍ରିବ୍ୟୁସନ୍ ଆମ Indian team, Indian cricket team ପାଇଁ thank you so much. ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଆପଣଙ୍କୁ ଏମିତି ଅପଡ଼େଟେଡ଼ ଭିଡ଼ିଓ ଏଇ ଚ୍ୟାନେଲରେ ଆଣିବି। Thank you so much for watching SM Information. Jay Hind, Jay Bharat.